ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନଣନ୍ଦ ପୁଟୁଳି ସିରିଏଲଟି ବହୁତ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟାଏ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ଅନୁଙ୍କର ଏ ପରିସ୍ଥିତିକୁ ଦେଖି ପ୍ରିୟାଂଶୁ ଓ ପ୍ରାପ୍ତି ଅନୁକୁ ସିନା ବହୁତ ରାଗି ଯାଇଛନ୍ତି, କିନ୍ତୁ ପରେ ସେ ଅନୁକୁ ବହୁତ ଖୋଜୁଛନ୍ତି ଓ ଅନୁ କୁଆଡ଼େ ଗଲେ ବୋଲି ପ୍ରିୟାଂଶୁ ଓ ପ୍ରାପ୍ତି ସେ ବିଷୟରେ କଥା ହେଉଛନ୍ତି ଓ ପ୍ରିୟାଂଶୁ କହୁଛନ୍ତି, ଅନୁର ସାଙ୍ଗସାଥିମାନଙ୍କ ନମ୍ବର ଆଦ୍ୟା ବାପା ଓ ମା ପାଖରେ ଅଛି। ଯଦି ତାଙ୍କୁ ଆମେ କଲ୍ କରି ବୁଝିବା ଅନୁ ସେଠି ଯାଇଛି କି ନାହିଁ, ତେବେ ଘରେ ସମସ୍ତେ ଏ ବିଷୟରେ ଜାଣିବା ସହିତ ଅନୁର ସାଙ୍ଗସାଥିମାନେ ଏ ସମ୍ବନ୍ଧରେ ମଧ୍ୟ ଜାଣି ପକାଇବେ। ଏହାପରେ ପ୍ରାପ୍ତି କହୁଛନ୍ତି, ଠିକ୍ କଥା। ଓ ପ୍ରାପ୍ତି ଓ ପ୍ରିୟାଂଶୁ ଏବେ ଅନୁକୁ ଖୋଜିବା ପାଇଁ ବହୁତ ଯୋଜନା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ, ଅନୁ ଘରକୁ ଆସିଛନ୍ତି ଓ ପ୍ରାପ୍ତିଙ୍କ ରୁମ୍କୁ ଯାଇ ପ୍ରାପ୍ତିଙ୍କୁ ବହୁତ ଗେଲ କରି କହୁଛନ୍ତି, ମୋତେ କ୍ଷମା କରିଦେବ ପ୍ରାପ୍ତି, ମୁଁ ଆଉ କିଛି ବି କରିପାରିବିନି, ମୋ ହାତରେ କିଛି ବି ଆଉ ରାସ୍ତା ନାହିଁ। ଓ ସେ ଏକ ଚିଠି ଲେଖି ଯାଉଛନ୍ତି ଓ ପରେ ପ୍ରାପ୍ତିଙ୍କ ନିଦ ଭାଙ୍ଗି ଯାଉଛି ଓ ପ୍ରାପ୍ତି ସେ ଚିଠିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରାପ୍ତି କ'ଣ ଅନୁକୁ ଫେରାଇ ଆଣି ତାଙ୍କ ସହିତ ମ୍ୟାରେଜ୍ କରିବେ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।